ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମିଟୁର ମୋର ହାଜୁ ମିଟୁ କହିଲେ ଗୁଡ୍ ମର୍ଣ୍ଣିଂ। ଦୁଷ୍ଟ ହେଲେ ଗାଇସ୍ ମାନେ ତୋତେ ପିଟିବେ, ତୁ ଦୁଷ୍ଟ ହେଲେ ଏଇଟା ନାହିଁ, ଏଇଟା ଗୋଟେ ବାଦାମଟା ନାହିଁ। ଦୁଷ୍ଟ ଯଦି ହବୁ ତୋତେ ଗାଇସ୍ ମାନେ ପିଟିବେ, କହିବେ ଯେ ମିଟୁ ତ ଭଲ କଥା ହଉନି ଆଉ ସେ ଦୁଷ୍ଟ ହେଉଛି। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଗପଟେ କହିବି, ଶାନ୍ତ ମନର ଫଳ, ଗୋଟେ ଛୋଟ କାହାଣୀଟେ। ମିଟୁ ବସ୍ଥା, ଦୁଷ୍ଟ ହେବନି କହି। ମହାତ୍ମା ବୁଦ୍ଧ ପ୍ରତ୍ୟେକ ଦିନ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦିଅନ୍ତି। ତାଙ୍କର ଉପଦେଶ ଶୁଣିବା ପାଇଁ ବହୁତ ସଂଖ୍ୟାରେ ଶିଷ୍ୟମାନେ ସେଠାରେ ଉପସ୍ଥିତ ହୁଅନ୍ତି। ତା ଛଡ଼ା ସାଧାରଣ ଲୋକମାନେ ମଧ୍ୟ ଆସି ପହଞ୍ଚନ୍ତି ତାଙ୍କ ପ୍ରବଚନ ଶୁଣିବା ପାଇଁ। ଏକଦା ବୁଦ୍ଧ ଉପଦେଶ ଦେଉଥାନ୍ତି, ଏତିକି ବେଳେ ହଠାତ୍ ଜଣେ ବ୍ୟକ୍ତି ଆସି ତାଙ୍କ ନିକଟରେ ପହଞ୍ଚିଲେ। ଆଉ ସେ ବ୍ୟକ୍ତି ଜଣଙ୍କ ବୁଦ୍ଧଙ୍କ ନିକଟକୁ ଯାଇ କହିଲେ, ତଥାଗତ, ମୋ ମନରେ ଅନେକ ପ୍ରଶ୍ନ ଅଛି, କୃପା କରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯାହାଦ୍ୱାରା କି ମୋ ମନ ଶାନ୍ତ ହୋଇପାରିବ। ସେଠୁ ବୁଦ୍ଧ ଟିକେ ସମୟ ରହିଗଲେ। ତାପରେ ବ୍ୟକ୍ତି ଜଣଙ୍କୁ କହିଲେ, ମୁଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି, କିନ୍ତୁ ତୁମକୁ 1 ବର୍ଷ ପର୍ଯ୍ୟନ୍ତ ମୌନବ୍ରତ ଧାରଣ କରିବାକୁ ପଡ଼ିବ। ବ୍ୟକ୍ତି ଜଣଙ୍କ କହିଲେ, ତଥାଗତ, 1 ବର୍ଷ ପରେ ମୋତେ ମୋ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯିବ? ବୁଦ୍ଧ କହିଲେ, ହଁ, ନିଶ୍ଚୟ ମିଳିଯିବ। ବୁଦ୍ଧଙ୍କର କଥା ମାନି ବ୍ୟକ୍ତି ଜଣଙ୍କ ମୌନବ୍ରତ ଧାରଣ କରିବାର ନିଷ୍ପତ୍ତି ନେଲେ ଏବଂ ସେ ଧ୍ୟାନ କରିବାକୁ ମଧ୍ୟ ଲାଗିଲେ। ଧ୍ୟାନ କରିବା ଯୋଗୁଁ ତାଙ୍କ ମନ ଧୀରେ ଧୀରେ କ'ଣ ହେଲା ନା, ଶାନ୍ତ ହେବାକୁ ଲାଗିଲା। ତାଙ୍କ ଅଶାନ୍ତ ମନ ଶାନ୍ତ ହେବାକୁ ଲାଗିଲା। ସେ ତାଙ୍କ ମନରେ ଯେତେ ପ୍ରଶ୍ନ ସବୁ ଥିଲା ଧୀରେ ଧୀରେ ତାର ଅନ୍ତ ଘଟିଲା। ଏହିପରି 1 ବର୍ଷ ପୂରିଗଲା, ସମୟର ସୀମା ପୂରା ହେବା ପରେ ବୁଦ୍ଧ ସେହି ବ୍ୟକ୍ତି ଜଣଙ୍କୁ ପଚାରିଲେ, ଏବେ ତୁମେ ତୁମର ସମସ୍ତ ପ୍ରଶ୍ନ ମୋତେ ପଚାରି ତୁମ ଜିଜ୍ଞାସାକୁ ଶାନ୍ତ କରିପାର। ବ୍ୟକ୍ତି ଜଣଙ୍କ କହିଲେ, ତଥାଗତ, 1 ବର୍ଷ ପୂର୍ବେ ମୋ ମନରେ ଅନେକ ପ୍ରଶ୍ନ ଥିଲା, ଏବେ ମୋ ମନରେ କୌଣସି ପ୍ରଶ୍ନ ହିଁ ନାହିଁ। ବୁଦ୍ଧ ଟିକେ ହସିଦେଲେ ଆଉ କହିଲେ, ଯେପର୍ଯ୍ୟନ୍ତ ଆମ ମନ ଅଶାନ୍ତ ଥାଏ ଆମ ମନ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପହଞ୍ଚିପାରେ ନାହିଁ। କିଛି ସମୟ ମୌନବ୍ରତ ଆଉ ଧ୍ୟାନ ଯୋଗୁଁ ଆମର ଭ୍ରମ ଦୂରୀଭୂତ ହୋଇଯାଇଥାଏ ଏବଂ ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ସ୍ୱତଃ ମିଳିଯାଇଥାଏ। ବ୍ୟକ୍ତି ଜଣଙ୍କୁ ବୁଝିପାରିଲେ ଯେ ଧ୍ୟାନର ଆଉ ଶାନ୍ତ ମନର ଫଳ କ'ଣ। ଧ୍ୟାନ ହେବା ଦ୍ୱାରା ଏବଂ କିଛି ସମୟ ଶାନ୍ତ ରହିବା ଦ୍ୱାରା ଆମ ଚିତ୍ତ କେମିତି କୋମଳ, ସ୍ନିଗ୍ଧ ଆଉ ସରଳ ହୋଇଥାଏ, ଆର ନାଁ ହେଲା ଶାନ୍ତ ମନର ଫଳ। ଏବେ ଚାଲନ୍ତୁ ବନ୍ଧୁମାନେ, ମୋର ଛୋଟ କାହାଣୀଟି ସରିଲା। ଏଇ ମିଟୁଟା ତ ଦୁଷ୍ଟ, ସବୁବେଳେ ଏଇଟା କାମୁଡ଼ିବ, ସେଇଟା କାମୁଡ଼ିବ, ଏଇଟା ହେଲା ତାର କାମ ଏଇଟା। ଆଜି ଆମେମାନେ ବନ୍ଧୁମାନେ ମୂଳା କାଟିବା। ମାର୍କେଟରୁ ମୁଁ ସବୁ ମୂଳା ଆଣିଥିଲି, ଏବେ ତ ଥଣ୍ଡା ଛାଡ଼ିବାକୁ ଗଲାଣି, ଧୀରେ ଧୀରେ ମୂଳା ସରି ସରି ଆସିବ, ମୂଳା ଚେର ହେଇଯିବ, ଟେଷ୍ଟ ହେବନି। ଏଇଟା ବଢ଼ିଆ ମୂଳା ମୁଁ ଆଣିଥିଲି, ଆକୁ କାଟିକି ଆମେ ଭଜା କରିବା। ଧୀରେ ଧୀରେ ଥଣ୍ଡା ତ ଗଲାଣି, ଖରାଦିନ ଆସିଯିବ, ମୂଳାର ସିଜିନ୍ ପଳାଇବ, ତ ଟିକେ ମୂଳା କାଟିକି ଭଜା କରିଦେବା। ମୂଳାକୁ ସବୁ ଏମିତି ଆମେ କାଟିବା, ମିଟୁ ଖଣ୍ଡେ ଧରିଲୁ, ଧର, ତୁ ଖଣ୍ଡେ ମୂଳା ଧରିଦେ, ତୁ ଦୁଷ୍ଟ ହନା। ମୂଳାକୁ ସବୁ ଆମେ କାଟିଦେବା, ତାପରେ ଆମେ ମୂଳା ଭଜା କରିବା। ମୂଳାରେ ବନ୍ଧୁମାନେ ବହୁତ ଜିନିଷ ହୁଏ, ମୂଳାକୁ ଡାଲମାରେ ପକାଇବେ, ମୂଳା ସାଲାଡ଼ ହୁଏ। ଏ ଫେର ଦୁଷ୍ଟ, ଫେର ଦୁଷ୍ଟ, ଫେର ଦୁଷ୍ଟ, ଫେର ଯା ସେଇଠି ବସ। ଆଉ ମୂଳାକୁ ବନ୍ଧୁମାନେ ସାଲାଡ଼ କରିପାରିବେ, ତାକୁ ମୂଳାକୁ କୋରିକି ମୂଳାର ପରଟା କରିପାରିବେ, ତ ମୂଳାକୁ ବିଭିନ୍ନ ପ୍ରକାର କରିପାରିବେ, ମାନେ ଆଇଟମ୍ ପ୍ରସ୍ତୁତ କରିପାରିବେ। ମୋର ଟିକେ ଇଚ୍ଛା ହେଲା ଆକୁ ମୁଁ ଭଜା କରିବି। ମୁଁ କଞ୍ଚା ମୂଳାକୁ ବି ବନ୍ଧୁମାନେ ମୁଢ଼ିରେ ଖାଏ, ଶୁଖିଲା ମୁଢ଼ିରେ ଟିକେ ମୋତେ କଞ୍ଚା ଯେଉଁ ରେଡ୍ କଲର୍ର ଯେଉଁ ମୂଳାଟା ସେଇଟା ଖାଇବାକୁ ମୋତେ ବି ଭଲ ଲାଗେ। ଏଇଟା ପ୍ୟାରଟ୍ କେମିତି ପଳେଇଲା ଚେୟାର ଉପରକୁ, ପୁଣି ଚେୟାର ଉପରକୁ ପଳେଇ ଆସିଲା, ଏମିତି ସେ ଦୁଷ୍ଟ ହେବ। ମିଟୁର କାମ ହେଲା, ଦୁଷ୍ଟାମି ହେଲା ତାର କାମ। ମିଟୁର କାମ ହେଲା ଦୁଷ୍ଟ, ଦୁଷ୍ଟାମି କରିବା ତାର ମୋ ସାଙ୍ଗରେ କାମ, ସେ କାମ ଭଲ କାମୁଡ଼ିବ। ଏଇ ଦେଖନ୍ତୁ ବନ୍ଧୁମାନେ, ସବୁ ମୂଳା କଟା ସରିଗଲା, ଏଇ ମୂଳା ଗୁଡ଼ାକୁ ଏଇ କଟା ସରିଗଲା, ସେ ଖାଇବ। ଦେଖାଗ ମିଟୁ ଖାଇଦେବ ଆମର ମୂଳା। ବନ୍ଧୁମାନଙ୍କୁ କହ, ଏମିତି ମୂଳାକୁ ସବୁ କାଟିଦେଇକିନା
ମୂଳାକୁ ଭଜା କରି ଖାଆନ୍ତୁ। ଶୀତ ଦିନ ଧୀରେ ଧୀରେ ପଳେଇ ଯାଉଛି, ମୂଳା ଆମକୁ ଆଉ ଭଲ ମିଳିବନି, ତ ମୂଳା ଭଜା କରି ଖାଆନ୍ତୁ। ଆମେ ରହିଲୁ ବନ୍ଧୁମାନେ, ବାଏ। ମିଟୁ ବହୁତ ଦୁଷ୍ଟ ହେଉଛି।